आपण चिंता करिपारिबेनि दर्शक बंधु एही आबड़ा खाबड़ा पाचेरी भली भंगा ददरा हो जाए मनिषर जीवन केते बेले कौन घटिबो कहिबा मुश्किल से बोध हुए कहते मनिष जीवन पाने फटका केते बेले को कथा देखुछंती ए मनिषर हाथ गोड़ को माउसा टिके नाही देहरे काही केमिते होईछि कौन होईछि डाक्टर भी जाने नहांती असहाय पत्नी स्वामी मुह को चाह लुह गड़ाए निज भाग्य को नेंदुछंती आउ पिलागुड़ा बापा मुह को चाह चाह दिन राति काटि देउछंती सेजरे पड़ीथिबा व्यक्ति जनक हेउछंती नयागढ़ सदर खुंटुबंध पंचायत जामुसाही ग्रामर शिशिर राउत एबे मरण सह नीति लड़ुछंती से मिस्त्री काम करी निजर परिवार पालुथिले 13 वर्षर झियटी अच्छी 6 वर्षर पुओ को नै बढ़िया से चलीथिला संसार कुआडो किछि नथिला हेले दिने शिशिर घर सामनारे तळे पड़िगले परिवार लोके संगे संगे जिला मुख्य हॉस्पिटल को नै जाइथिले डाक्टर सेठारु फेराई देथिले पुणे परिवार लोके भुवनेश्वर नै धाइले तापर कटक भी गले हेले आश्चर्य डाक्टर कहू नथिले कौन हैला आउ काहेकि हैला केबे ठीक हेब आउ यारी भितरे ए हॉस्पिटल रु से हॉस्पिटल धाइबा भितरे समस्त बिलो बाड़ी सुना गहना एमिति कि घरर आसबाबपत्र भी बिक्री सरीथिला शिशिरंकु ठीक करिबाकु परिवार लोके लागि पड़िले शेषरे पैसा सरीगला सिना शिशिर किंतु ठीक हेले नाही आउ पाखरे पैसा नथिबारु आउ आगकु केउठारे देखाई पारिले नाही शिशिरंकु डाक्टरंकर कहिबा हेउछि मेडिसिन खाइबाकु पड़िबो जेमिति हेले भी नहेले किछि भी होइ जाय पारे किंतु मेडिसिन खाइबाकु मासकु दरकार 15,000 टंका सेई टंका नाही बोली मनोबल भांगि जायछि 6 मास खटिले भी जेउठी 15,000 टंका रोजगार हेउ नथिला गोटे गोटे मासरे औषध पाई एते टंका से परिवार आणिबो कोंठु तेणु से हर्ताकर्ता को ही भरोसा करी रहिछंती पूरा परिवार 6 वर्ष हला बेड रेस्ट पड़ी गल्ला किंतु चलिबाटा भारी कष्ट रे चल सो भाई इंति भौनी इंति के जा सहाय्य रे के केते दिन से मान देबे आगे सासु पळे छंती ससुर भी पळे छंती केते वर्ष हला सासु गले 13 वर्ष ससुर बे 1.5 वर्ष हला पुअर जन्मदिन करथिली दांड बटु गले पड़ी गले बाड़ी उठिक भी से काम दाम सब कर आस्ते आस्ते ଏମିତି କ'ଣ ହେଲା ଯେ ସବୁ ପଡ଼ିଗଲା ତାଙ୍କ ପାଟି କଥାବାର୍ତ୍ତା ଚାଲି ଆଉ ହାତ ଗୋଡ଼ ସବୁ କାମଦାମ କରୁଥିଲେ ମିସ୍ତ୍ରୀ ଥିଲେ ବାହାଘର କେତେ ବର୍ଷ ହବ ବାହାଘର 14 ବର୍ଷ ଚାଲୁଛି ପୁଅଟେ ଝିଅଟେ କ'ଣ ପଢ଼ୁଛନ୍ତି ସେମାନେ ଝିଅ 7 କ୍ଲାସ୍ରେ ପଢ଼ୁଛି ପୁଅ 1st କ୍ଲାସ୍ରେ ପଢ଼ୁଛି ପଢ଼ିକି ପିଲାଟା ଏମିତି ଅବସ୍ଥା ହେଇକି ଆଉ ନିରୀହ ଲୋକ ଆଉ କିଛି ନାହିଁ ସାର୍ଥକ ବଳ ନାହିଁ ସରକାରୀ ସହାୟତା ଯଦି ଟିକେ ମିଳନ୍ତା ଭଲ ହୁଅନ୍ତା ଆଉ କ'ଣ ତାର ଅସୁବିଧା କ'ଣ ହେଇଛି ଅସୁବିଧା ମାନେ ତା ଦେହ ଦୁଃଖରେ ପଡ଼ିଛି ସେ ପୁରା କାଳେ ମଲା ସମାନ ପଡ଼ିଛି ଆଉ କାମଦାମ କରୁଥିଲା ଏଇ ଲେବର କାମ କରୁଥିଲା ବର୍ତ୍ତମାନ ଆଉ ଅବସ୍ଥା ଶୋଷନିକା ପାଟି ଫିଟୁନି କିଛି ନାହିଁ ପଡ଼ିଛି ତାକୁ ଟେକିକି ନେଉଛନ୍ତି ଆଣୁଛନ୍ତି ଏଇଭଳିଆ ଆଉ କଥାବାର୍ତ୍ତା ବି କରିପାରୁନାହିଁ ଆଉ ଗୋଟେ ପୁଅଟିଏ ଝିଅଟିଏ ଭାରି ଅସୁବିଧାରେ ଚଳୁଛନ୍ତି ଆଉ ସରକାର କିଛି ସାହାଯ୍ୟ କଲେ ଆଉ ସାହାଯ୍ୟ କଲେ ଭଲ ବାପାଙ୍କର ଦେହ ଭଲ ନାହିଁ ଭଲ ଚିକିତ୍ସାରେ ଚିକିତ୍ସାରେ ପଇସା ଲାଗିବ ଆଉ ବାପାଙ୍କ ବିନା ଆମର ଆଉ କିଏ ଅଛି ବାପା ବାପା ଥିଲେ ବାପା ଭଲ ଥିଲା ଭାଇ ଭଉଣୀ ଭଲରେ ପାଠ ପଢ଼ କିଛି ସହାୟତା ମିଳିଲେ ଭାଇ ଭଉଣୀ ଭଲରେ ପାଠ ପଢ଼ିପାରିବୁ ଆଉ ଯେଉଁ ସ୍କୁଲରେ ସମସ୍ତେ ଖାଉଥିବା ବେଳେ ଆମେ କିଛି ଖାଇପାରୁନୁ ଭଲ ଯଦି ଖାଇବା ପାଇଁ ଦେଲେ ଆମେ
ଖୁସି ହେବୁ। ପଢ଼ିବାକୁ ପଇସା ପତ୍ର ଅଭାବ, ଚଳିବେ କେମିତି? ଆଉ ମେଡ଼ିକାଲକୁ ତ ନେଇ ପଇସା ପତ୍ର ଦେଲେ ମେଡ଼ିସିନ ଖର୍ଚ୍ଚ କରିବେ, ଆଉ ପିଲାଗୁଡ଼ାକ ତ ମଣିଷ ହେବେ, କେଉଁଠୁ ପଇସା ପତ୍ର ଆଣିବୁ? ଆମେ ଦେଇକି ତ ହଇରାଣ ଟିକେ ହେଲୁଣି, ଆଉ ରୋଜଗାର ତ ସବୁବାଟେ ଅଭାବ ତାଙ୍କର, ମୋର ଅଭାବ ହେଇଗଲାଣି ପିଲାଗୁଡ଼ା ଚଳେଇକି। ଆପଣମାନେ ଆଉ କ'ଣ କରିବୁ? ତୁମେ ସରକାରକୁ ସାହାଯ୍ୟ ଜଣେଇବେ, ଆଉ ରଖୁଛୁ ପଇସା ପତ୍ର ଟିକେ ସାହାଯ୍ୟ କରିବେ, ଆଉ ପିଲା ଦୁଇଟା ଚଳେଇବେ କେମିତି? ଆଉ ନଦେଲେ ଚେଷ୍ଟା କରିକି ପିଲା ଦୁଇଟାକୁ ଚଳେଇବେ, ଆଉ ପଇସା ପତ୍ର ହଇରାଣ ସବୁବାଟେ ତ, ଆଉ ପିନ୍ଧିବାକୁ ପାଇଲେନି, ଖାଇବାକୁ ପାଇଲେନି, ଆଉ ପାଠ ପଢ଼ିବେ କେମିତି? ପଇସା ତ ଆଣିନି, ପୁଣି ପାଠ ପଢ଼ିବେ କେଉଁଠୁ ଆଣିବେ? କେଉଁଠୁ ଦେବେ ତ ପୁଣି ପଢ଼ିବେ? ପିଲାଟା ତ ପଢ଼ିଲା 6 ବର୍ଷ ହେଲା, ଦୁଃଖ ରାଜ୍ୟର ଦୁଃଖ, ଖାଇବାକୁ ପାଇଲେନି ପିଇବାକୁ ପାଇଲେନି। ପରିବାର ବିଷୟରେ ଶୁଣିବା ପରେ ଆମ ନୟାଗଡ଼ ପ୍ରତିନିଧି ଉତ୍ପଳ ସାହୁ ପହଞ୍ଚିଥିଲେ ଶିଶିରଙ୍କ ନିକଟରେ, ଆଉ ଦେଖିଥିଲେ ତାଙ୍କ ପାଇଁ କି କି କଷ୍ଟ ଉଠାଉଛନ୍ତି ପତ୍ନୀ ଅନୁପମା, ଏବଂ କେତେ ଅସହାୟ ହୋଇପଡ଼ିଛନ୍ତି ଏଇ ଦୁଇ ନିଷ୍ପାପ ପିଲା। ପଇସା ସରିଗଲା ପରେ ସାହାଯ୍ୟ ପାଇଁ ଗାଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରୁଛନ୍ତି ଅନୁପମା, କିନ୍ତୁ ବିଶେଷ ସୁଫଳ ମିଳୁନାହିଁ। ଶିଶିରଙ୍କ ଶ୍ୱଶୁର ଘର ସେଇ ଗାଁରେ, ମାନେ ଅନୁପମାଙ୍କ ଘର ସେଇ ଗାଁରେ ହୋଇଥିବାରୁ ଘର ଲୋକ ଯାହା ସହାୟତା ଦେଉଛନ୍ତି ସେଥିରେ ପରିବାର ପେଟକୁ ଦାନା ପଳେଇ ଯାଉଛି। ସେମାନେ ବି ଆଉ କେତେ ଦିନ ଏମିତି ଦେବେ? ଗାଁ ସ୍କୁଲରେ ପୁଅ ଝିଅ ପାଠ ପଢ଼ୁଛନ୍ତି, ଝିଅ କିନ୍ତୁ ଦିନେ ସ୍କୁଲ ଗଲେ ଆଉ ଦିନେ ବନ୍ଦ ହେବାକୁ ପଡ଼ୁଛି, ବାପାଙ୍କ ସେବାରେ ରହିଯାଉଛି ଝିଅ। ଅନୁପମା କେତେ କୁଆଡ଼େ ଧାଉଁଛନ୍ତି, ସ୍ୱାମୀକୁ ଟିକେ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, ଦେଖୁନାହାନ୍ତି? ତାଙ୍କୁ ଉଠାଇ ବସାଇବାଠୁ ଶୁଆଇବା ପର୍ଯ୍ୟନ୍ତ, ଖୋଇଦେବାଠୁ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଅନୁପମା କରୁଛନ୍ତି। ତେଣୁ ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଦେବା ପାଇଁ ଏବେ ଆପଣମାନଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ପରିବାର। ଶିଶିରଙ୍କ ପାଇଁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ ମିଶି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଶିଶିରଙ୍କ କଥା ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ କହିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ତାଙ୍କର ଚିକିତ୍ସା କରାଇବାର ବ୍ୟବସ୍ଥା କରାଯିବ, ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନାଇଁ ନାଇଁ, ଗଣମାଧ୍ୟମରୁ ଏ ବିଷୟଟି ଆମେ ଖବର ପାଇଲା ପରେ ଆମର ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ବ୍ଲକରେ ଇନିସିଆଲ ଷ୍ଟେଜରେ ଆମର ଯେଉଁ PO GRS ଯାଇକି ତ ଏନକ୍ୱାରି କଲେ, ପରବର୍ତ୍ତୀ କ୍ଷେତ୍ରରେ BDO ଏବଂ ବ୍ଲକର ଚେୟାରମ୍ୟାନ୍ ଯାଇଥିଲେ। ଆମର ବ୍ଲକ ତରଫରୁ ତାଙ୍କୁ ଯାହା ସୁବିଧା ଯୋଗାଇ ଦିଆଥାଏ ଏବଂ ହ୍ୱିଲ୍ ଚେୟାର ବି ଦିଆଯାଇଛି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଟିକେ ଅସୁବିଧା ଥିଲା, ନୂଆ କାର୍ଡ଼ ପାଇଥିଲେ, ତାଙ୍କୁ ମେଡ଼ିକାଲ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅନୁପମା ଚାହୁଁଛନ୍ତି କେମିତି ହେଲେ ବି ତାଙ୍କ ସ୍ୱାମୀ ଟିକେ ବଞ୍ଚିକି ରୁହନ୍ତୁ, ଆଉ ଶିଶିରଙ୍କର ଏଭଳି ଅବସ୍ଥା ଦେଖି ଗାଁ ଲୋକମାନେ ମଧ୍ୟ ଆପଣମାନଙ୍କ ନିକଟରେ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରୁଛନ୍ତି। ପବିତ୍ର ମହାଶିବରାତ୍ରିରେ ଆଶା ରଖିଛନ୍ତି ସମସ୍ତେ ଆପଣ ସମସ୍ତଙ୍କ ସହଯୋଗ ପରେ ଶିଶିର ନିଶ୍ଚୟ ଠିକ୍ ହେବେ। ଯଦି ଆପଣ ଶିଶିରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରି ସହାୟତା କରନ୍ତୁ। ଏଠାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦିଆଯାଇଛି, ଏହି ଆକାଉଣ୍ଟରେ ମଧ୍ୟ ଆପଣ ସହଯୋଗ ପାଇଁ ଆଗେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁମାତ୍ରାରେ ଶେୟାର କରିଦିଅନ୍ତୁ, ଭଗବାନଙ୍କର କୃପା ରହିଲେ ଶିଶିର ନିଶ୍ଚୟ ଠିକ୍ ଏହି ଶିବରାତ୍ରିରେ ସୁସ୍ଥ ହୋଇ ଆପଣ ସମସ୍ତଙ୍କୁ ଧନ୍ୟବାଦ କହିବା ପାଇଁ ନିଜେ ଆସିବେ। ଯଦି ଆପଣଙ୍କର ସାମାନ୍ୟ ସହଯୋଗରେ କାହାର ଜୀବନ ବଞ୍ଚିଯାଉଛି ତେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯାହା ଆପଣଙ୍କ ମନ କହୁଛି ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।